এইখানে আছে দাদাকে দেখালাম না মশলা নিয়ে যাবো না মশলা নিয়ে এসো ଏ ବାଁସଟା ଉଠେଇ ଆଡ଼େ ଦିଅ। ଆଡ଼େ ସିଆଡ଼କୁ ଦେଇଦିଅ ପାଣିଟା ସିଆଡ଼କୁ ଦେଇଦିଅ ଦେନେ ମାଛ ଧରିକି ସେଇନୁ ଛାଡ଼ିଦିଅ। ଆସ୍ତେ ସାବଧାନ ହଁ ବାଁସ ଗୁଡ଼ା ଉଠେଇ ଦିଅ ଦେନେ ସିନା ଧରିବ। মেলাই আছে বাঁশ এদিকে ধরবো ଏ ବାନ୍ଧା ଅଛି ନାଇଁ ସେ ତ କାଟିଦେଲ ନହେଲେ ଜାଲ ଛାନ୍ଦିବନି ନା। বাঁধা আছে ଏ ମାଟି ଚାପିଛି ତାପରେ କାଟିବ କିସ କିସ ହାତର ପରା ଆରେ ହାତର ପରା ଧରି ନେବେ ମୁଁ ନାଇଁ ନହେଲେ ନା ମାଛ ଚାଲେ ପୁରା ଚାଲ ଥେନେ ବି ଅଭ୍ୟାସ ସିଏ ଧରିବାର ଗୁରୁ ପରା। ସେଇ ପାଇଁ ତ ମୁଁ ଭିଡ଼ିଓ କରୁଛି। ନିଅ ନିଅ ଏଗୁଡ଼ା ରଖିଦିଅ ପାଣି। ধরে দেখো বড় গেল ନିଅ ଏଇଟା ନେଇକି ସେଇନ ରଖିଦେବ ସବୁ। বড় পাইছে ওটা বড় গেল পাইছে ওটা କଉ ରହିଲ କଉ ହଁ ଧରିକି ରଖ ଛାଡ଼ିବନି ଯାହା ଧରୁଛ ରଖିଦିଅ। ମରିଗଲା। ଇଏ ମରବେ ନା ଏତେ ଶୀଘ୍ର ମରିବନି ଏନେ ବଡ଼ କଉ ଅଛି କିନ୍ତୁ କଉ ଯେତେବେଳେ ପାଣି ଟିକେ କମିଯିବ ଧରିବ ବହୁତ କଉ ଅଛି। କଉ ରହିବ ତ ପଳେଇବ ବର୍ଷା ହେଲେ ଏଇ ଯେ ବର୍ଷା ହବ ପଳେଇଯିବ ନା ମୁନି ଯେତେବେଳେ ଯଦି କଉ ଧରିପାରୁଛ ଧରିକି ରଖ ଖାଇବ ଖାଇବ ରଖିଦିଅ କେନା କଉ ନହେଲେ ଉଠି ପଳେଇବ ସବୁ ବର୍ଷା ହେଲେ ପଳେଇବ ଛୁ ସେ ଗୁଡ଼ା ଧର ସେ ଯେ ଜାଲ ଟାଣା ହେଲା ନା ଯାହା ବଡ଼ ବଡ଼କା ଧରା ପଡ଼ିଗଲା ଆଉ ଯେ ହେଲେ ସେ ପୁରା ଚାଲାକି ହେଲେ ଆଉ ଖଡ଼ାର ପଡ଼ୁନାହାନ୍ତି ଯେ ପକେଇ ଦେଖିଲ ଖଡ଼ା ତ ମୁଁ ବୁଧବାର ରବିବାର ହେଲେ ପକେଇଛି ପଡ଼ୁନାହାନ୍ତି ଫଟ କୋଉ ପଡ଼ୁନି ନା ଅଛି ହଁ ଛୋଟ କିସ ଛୋଟ କିସ ଧୁଣ୍ଡ ସିଏ ପଳେଇବ ସିଏ କିଛି କରିବ କିସଟା ନା ଧରିଆ ନା ସହିତ ସମସ୍ତଙ୍କୁ ଅସୁବିଧା କରିବ ବରଂ କାଟି କୁଟା ଦେଇକି ଇଏ କରିହେବ ନହେଲେ କାହାର ବାଜି ଯିବ ତ ଗୋଡ଼ ଫୋଡ଼ ବି ଛିଡ଼ିବ ଆଉ ଜାଲ বিয়ার জাল হইলে ভালো হয় একবার ধরা যাবে ବଡ଼ ମାଛ ଆସୁନି କେନ ଏଇଠିକି ସବୁ ପଳେଇଲେ বড় মাছ উঠে না বিয়ার জাল হইলে ঠিক ছিল ये काय उल्टा दबा खेली जो ବଡ଼ ମାଛ ତ ଏ ପୁରା ଧରି ନେବେ କହିଲେ ମୁଁ ସିଏ ଧରିବାର ଗୁରୁ ହଉ ବଡ଼ ମାଛ ଇଏ ଧରି ହଉ কাদা কাদা আছে না বালি বেশি ଏଇଆ ଏଇଠି ନାଞ୍ଜ ମାରିଲା ପଳେଇଗଲା ला बेला बाइला ला घटकुन दिला ला हांगा दे घटका दे हांगा দিয়ে দিকে এসে ওই কোনা হ্যাঁ দাও ଚୁନା ମାଛ ତୋରାଣୀ ମଉଳାଳି ନୁହେଁ সাপ ঢুকা আছে ভিতরে ছোট ছোট মাছ মেলা করছে যে পুঁটি এ অনেক করছে এ ধরি নাই ସେଗୁଡ଼ା ଧରନି
ନା ସେ ଖସମିରା ଫାପୁଡ଼ି ଏ ଛୋଟକୁ ଛାଡ଼ ବଡ଼ ଧର। କୁଆଟା କହୁଛି କେତେ କୋଉ ଧର କହୁ ଧରନି ତାକୁ ଛାଡ଼ନି। ঠিক আছে ଛାଡ଼ନି କଷ୍ଟ କରି ଡଟରେ ହଁ ସଲିଟ୍ କହୁ କା ପଳେଇଗଲା ଏ ମାଛ ପଳେଇଗଲା ନେଇକି দুটা আছে আর এটা চিলা মারবে ଏ ସେଗୁଡ଼ା ସେଗୁଡ଼ା ନା ପଙ୍ଗାସ ବାଉଲ ନା ଏଟା ଘାସ ଖାଇବ ଯେ কৌটা উঠাই দিও সেটু কৌ করছি উঠি আনো আগে পানি দিও তো পানি দিও তো এই এই ସେ ଡିଆଁ ମାରିକି ଯିବ ସେଇ ତାରି ଭିତରକୁ ସେ କା আচ্ছা ঠিক কোন ধরিকি রହୁଛି মাছ ପାଣି ପାଣି ଦିଅ ଆଉ ଟିକେ ধরো পাঙ্গাস তুমি ମୁଁ ଧରୁଛି ତମେ ପାଣି ଆଣ পানি আনছি আমি তু ধরে ধরে রাখো এই যে আইছ না আবার মাছ হয়ে যাচ্ছে না চল করে উঠে দাও মেরা কত উঠছিল কাই দুটা ଗୋଟେ ପଙ୍ଗାସ ଦୁବାरो ଇଏ ମାଛକୁ ଏ ମାଛ 4ଟା ଆଇଲା आप এই রকম মোটা है ধর ধর এনে পানি দিও এনে পানি এই দেখো না ওখানে আর গোল হয়ে চাকা হয়ে ওইটা তো বাড়ি মারবো তো বাড়ি মারবো ও তো ওখানে নিয়ে ওখানে বাড়ি মার দাও না বাড়ি কোথা বাইরে মরবি ঠিক আছে ও দেখা এটাকে বাইতে নিয়ে বাইলে বাইলে এই বালিয়া মাছ ধরো ধরো এই উল্টে গেল মাছ মাছ পড়ে গেল কেনে পড়বি মরিଯିବ রে अरे वीडियो कॉलिंग ও বাড়ি থেকে দে धरनु ना ବୋଉ ଆସ ଟିକେ সেটি সেটি ওখানে বসেছিল সিপু সেইটা কৌটা ধরি পারলন ମୁଁ ପାଉନି ହଲୁ ବି ନାହିଁ ସେ କାଡ ଗଲା ସେଇଠି ଥିଲା କৌଟା ସେ ଏଇଠି ଥିଲା ସେ ହଲୁ ବି ନାହିଁ आ तो कोने ନା ସେ ପଡ଼ିଛି କି ଟିକେ ସେ ଛୋଟ ଛୋଟ ତ ଡାକୁ ଦେଖିମି କି
ଓଲା କାଢ ଦେଖ ଏଇଠି କୋଉଟା ପଡିଲା ଏଇଠି ମୁଁ ବି ଦେଖିଛି ଏଇଠି ପଡ଼ିଲା କାହିଁ ସେ ଟିକେ ହଲିନି ତ ଆହୁରି ଦିଅ ପାଣି ଦିଅ ଆହୁରି ଆର ପାଣି ଦେବ ଏଇନ ଆହୁରି ଦିଅ ପାଣି पानी बहे बोलता होगा खाइते बाबा रे बात क्या पता तो है ये रूपचंद आज देबो देखो हां आज देबो रूपचंद पाना साथ साथ मोबाइल तो सरिया बा चलो फिर मांस का कुछ लेते हो कुड़िया लाओ वासुकुल का पांच देर में से बे चाली आसो एठकी पुढे जे माछ आस्ती नासिबो नासिबो आसो ओइ एडा ओइ ହେଲା ସେଠି ଠିଆ ହେଇକି ଏଇଟା ମତେ କିଛି କୁହେ ମା ତ ଛାଡ ଆଇ ମାଛକୁ ଖାଇତେ ଦଉଛ ନା ଏଇ ଲୋକଟାକୁ କୁଟେ ସବା ଦରକାର ଏଇ ଲୋକଟା ହେଲା ମୋ ମାଛ ଖାଇତେ ଦଉଛ ନା ମୁଁ ଯାଉଛି ମୋ ପରୀକ୍ଷା ସରୁ ଜାନେ ମୁଁ ଯାଉଛି ସେ ମାଛ ଯୋଉ ପହଣା ବିକିତେ ହେଲା ନା ବାହାରି ଗଦରୁ ସେ ତାର ମତେ ଦିଅ ଗୋଟେ ଇଚ୍ଛା ହେଲା ଗୁଣ୍ଡ ଅଛି ତ ସେ ଯାଉ ନାହାନ୍ତି ଦେଖିଲା ସେ ବାଁଶ କାଟି ଆଢେ ଦେଇ ହବନି ନା ସେ କୁତି ଆଢେ ଦେଇନେ ବି ସେ ମାଛ ଧରି ବାଁଶ କାଟି ପାରିବ ଗୋଟେ ବାଁଶ ଖେଞ୍ଚି ଦିଅ ଖେଞ୍ଚି ଦେଲେ ବାହାରି ଯିବ ହଁ କାରଣ ନା ଏଇଟା ଉଠେଇନି ଏଇଟା ଉପରେ ପଡୁଛି ଉପର ବାଁଶଟା ଖେଞ୍ଚି ଦିଅ ହଁ ଏଇଟା ଖେଞ୍ଚ ବାସ୍ ହଁ ଏ ସାପ କିଛି କରିବେ ନା ଏ ଧୁଣ୍ଡୁ ସାପ କିଛି হবে না ନା ସେଠି ଏ ଯାଉ ସେଠି ଉପରକୁ ଚଢୁଛି ଚାଲ ଉପରକୁ ଚଢି ହେଉଛି ଉପରକୁ ଚଢିକି ଯାଉଛି ଧର ଉପରକୁ ଚଢିକି ଯାଉଲା ଅଛି ସେଠି ହଁ ସେଇ ପଟରେ ଯାଇକି ରହୁଛି ଧରିଛି ଗୋଟେ ବୋଧେ ସେଇ ପଟରେ ମେଞ୍ଚା ଥିଲା କଣ୍ଟା ବାଜିବ କାଁଟା ଧୋଇ ଦେଇଥାନ୍ତ ନା হ্যাঁ কাঁটা ফুড়ি কাঁটা ফুড়িଯିବ কଣ୍টা বাজিଯିବ ବାଇଚାନ୍ସ କଣ୍ଟାଟା ସ୍ଲିପ୍ କରିଯିବ ତାପରେ ଅବସ୍ଥା ରହିବ ବାଇଚାନ୍ସ ସ୍ଲିପ୍ ମାରିଦେବ ଧରତେ ନାଳୁଆ ମାଛ ନା ସ୍ଲିପ୍ ମାରିଦେବ ସ୍ଲିପ୍ ମାନେ ଗୋଳିକି ଗଳିଯିବ ଜୀବନ ନେଇନେବ ପରା ମୋ ସଡ଼ୁଅର କତ୍ର ନା ଗୁଡୁ ମୋ ସଡ଼ୁଅର କତ୍ର ଜାଲ ଦେଇକି ମାଛ ଧରିଲେ ଏଇ ପଙ୍ଗାସ ମାଛ ଦେହିଁ ପଡ଼ିଲା ମୁଁ ନିଜେ ଅଛି ଦେହିଁ ପଡ଼ିଲା ପଡ଼ିବା ସମୟରେ ଏଠି ସେ କଣ୍ଟାଟା ଏ ଯେ ଉଠିକି ପଡ଼ିଗଲା ଏଇଠି ପଡ଼ିଗଲା ଆଉ କି କଷ୍ଟର କାଢ଼ା ହେଲା ଏଇଟା ଛିଡ଼ିକି ପୁରା ରକ୍ତା ଭାଗ୍ୟ ଭଲ ବାହାରିଲା କଣ୍ଟାଟା କି କଷ୍ଟ ପୋକ ମାଗ ହେଲା ସେ ଟୋକା କୋବାଲି କୁହନ୍ତିନି ଏରକ ମାଛ ଧରା ଥାଏ ଗଡ଼ିଆର ସେ ଖାଲି ଭିତରେ ଗୋଟେ ଗଡ଼ିଆ ମାଛ ଧରୁଥାନ୍ତି ଏମିତି ଖରାପ ହୁଏ ସେ ଖୁବି ଯେ ମୋଡ଼ି ଦେଇଛି ନା ସେ ନା 4-5ଟା କୋଉ ଅଛି